ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଲିପିକା ଦାସ ପଟ୍ଟନାୟକ, କେନ୍ଦୁଝର ଲେଖିଆ ସଂସଦର ଜଣେ କାର୍ଯ୍ୟକାରିଣୀ ସଦସ୍ୟା। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ କବିତା ନେଇ ଆସିଛି ସ୍ୱାଧୀନତା ଦିବସ ଉପରେ। କବିତାଟିର ଶୀର୍ଷକ କାହିଁ ସ୍ୱାଧୀନତା, ମୋ ମାଟି କେନ୍ଦୁଝର ଶୀର୍ଷକରେ। ଏ ମାଟିରେ ମୋର ଏନ୍ତୁଡ଼ି ଜଳିନି ସିନା, ଏ ମାଟିରେ ମୋର ଏନ୍ତୁଡ଼ି ଜଳିନି ସିନା, ଜୁଇ ମୋ ଜଳିବ। ଏଇ ମାଟି ମା ମୋତେ ଦିନେ କୋଳ କରି ନେବ। ଭାରି କିନ୍ତୁ ମମତା ମୋ ଏଇ ଜିଲ୍ଲା, ଏଇ ମାଟି ପ୍ରତି। ଏଠି ଫୁଟି ଉଠେ ଚେନା ଚେନା ହସ ଦୁଃଖୀର ଅଧର ଫାଙ୍କରୁ, ନିରୀହ ଆଦିବାସୀ ଧାଙ୍ଗିରୀର ଛମ୍ ଛମ୍ ପାଦ ଘୁଙ୍ଗୁରରୁ। ଏଠି ବାଦଲ ବି ନୃତ୍ୟ କରେ କାଞ୍ଜିପାଣି ଘାଟିଆ ଢଳେ। ପାହାଡ଼ର ବୁକୁ ଚିରି ଝରଣା ବି ନାଚୁଥାଏ ଅଙ୍ଗଭଙ୍ଗୀ କରି ନିଜ ନିନାଦରେ। କାଳୀପୂଜା, ରଜ, ମାଘୀ ପରବରେ ଜୁଆଙ୍ଗ ଘରଣୀ ନାଚେ ଢୋଲ ମାଦଳ ତାଳେ ରାତି ଉଜାଗରେ। କେନ୍ଦୁଝର ମହକେଇ ମହୁଲ ଫୁଲର ଘୁରି ଘୁରି ବାସନାରେ, ପଳାଶ ଫୁଲ ଚମକେ ବଣ ଆଢ଼ୁଆଳେ। କିନ୍ତୁ କାହିଁ ଏଠି ସ୍ୱାଧୀନତା? ସବୁ ଏଠି ସ୍ୱେଚ୍ଛାଚାର, ଯୋଜନା ମାନତ ସବୁ ଲକ୍ଷେ ଯୋଜନାରେ। ପେଟ ପାଇଁ ଖୋଜି ବୁଲେ ଏ ମାଟି ମଣିଷ, ତମାମ ଜୀବନ କଟିଯାଏ ବଣ ଜଙ୍ଗଲରେ। ଶାଳପତ୍ର ଗଣ୍ଡେ କିମ୍ବା ଜାଳେଣି ଖଣ୍ଡିଏ ପାଇଁ ଧରା ପଡ଼େ ବଡ଼ବାବୁ କବଳରେ। ମହଣ ମହଣ କାଠପତ୍ର ଅନ୍ୟାୟ ସେ ଚାଲିଯାଏ, ହୁଏ ନା ଜୁଲମ। ଗଣ୍ଡିଏ ଦାନା ପାଇଁ ଲଢ଼ୁଥିବା ମଣିଷ ବି ବଳି ପଡ଼େ ବଡ଼ପଣ୍ଡା ମାନଙ୍କ ପାଖରେ। ଏଇ ମାଟିର ମଣିଷ ମାଟି ହୋଇ ଖଟେ ଖଣି ଖାଦାନରେ, ପାଏନି ତା ପ୍ରାପ୍ୟ ଫଳ। କିନ୍ତୁ ଖଣି ଖାଦାନ ସବୁ ହଜିଯାଏ ଖଣି ମାଫିଆଙ୍କ ହାତେ। ଏଇ ମୋର କେନ୍ଦୁଝର ଶୁଖିଲା ହସଟେ ହସେ, ଖୋଜୁଥାଏ ସ୍ୱାଧୀନତା ଅୟୁତ ଯୁଗର, ଖୋଜୁଥାଏ ସ୍ୱାଧୀନତା ଅୟୁତ ଯୁଗର। ଧନ୍ୟବାଦ।